ପରିବର୍ତ୍ତନରେ, ପିଲାମାନଙ୍କର ନିର୍ମାଣରେ, ନାତି ନାତୁଣୀଙ୍କର ନିର୍ମାଣରେ, ପୁଅ ଝିଅଙ୍କର ନିର୍ମାଣରେ ଯେଉଁମାନେ ବ୍ୟତୀତ କରିଛନ୍ତି, ଯେଉଁମାନଙ୍କୁ ଆମେ ଆଜି ବରିଷ୍ଠ ନାଗରିକ କହୁଛୁ ଏବଂ ଅନ୍ତର୍ଜାତୀୟ ସ୍ତରରେ ଅକ୍ଟୋବର 1 ତାରିଖକୁ ବରିଷ୍ଠ ନାଗରିକ ଦିବସ ଭାବରେ ମାନ୍ୟତା ଦିଆଯାଇଛି ଯେ ସେମାନେ କେତେ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କର ଭୂମିକା ଆମର ପରିବାର, ସମାଜ ଏବଂ ରାଷ୍ଟ୍ର ନିର୍ମାଣରେ, ବିଶ୍ୱ ନିର୍ମାଣରେ ସେମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ତାକୁ କହିବା ପାଇଁ ଏବଂ ସେମାନଙ୍କର ଆୟୁଷ, ଆରୋଗ୍ୟ କେମିତି ସୁରକ୍ଷିତ ରହିବ, ସେମାନଙ୍କୁ କେବଳ ସରକାର ଏବଂ ପ୍ରଶାସନ ନୁହେଁ, ପରିବାର ଏବଂ ଗୋଷ୍ଠୀ ସ୍ତରରେ କେମିତି ଅନ୍ୟମାନେ ଆପଣେଇବେ, ତାଙ୍କର ସୁରକ୍ଷା ପ୍ରତି ସଚେତନ ହେବେ, ତାଙ୍କର ଧ୍ୟାନ ନେବେ, ତାଙ୍କର ଯତ୍ନ ନେବେ, ସେଇ କଥାଟି କହିବା ପାଇଁ ଆମେ ଏଇ ଦିବସ ପାଳନ କରୁଛନ୍ତି। ବାପା ମା ଯଦି ବୟସ୍କ ହୋଇଯାଆନ୍ତି, ସେମାନଙ୍କର ଆଶା ଥାଏ ପୁଅ ଝିଅ ପାଖରୁ କିଛି ସ୍ନେହ ପାଇବା ପାଇଁ। କାରଣ ଆମେ ସେମାନଙ୍କ କୋଳରେ, ସେମାନଙ୍କର ଆଶୀର୍ବାଦରେ, ସେମାନଙ୍କର ଶ୍ରଦ୍ଧାରେ ଆମେ ଜନ୍ମ ହେଲା ପରେ ସେମାନଙ୍କ ବୟସ୍କ ଅବସ୍ଥାରେ ତାଙ୍କ ସେବା କରିବା ପ୍ରତ୍ୟେକ ପୁଅ ଝିଅଙ୍କର କର୍ତ୍ତବ୍ୟ ହୋଇଥାଏ। କିନ୍ତୁ ଆଜିର ଏହି ସମାଜରେ ଆମେ ଅନେକ ଜାଗାରେ ଦେଖିଛୁ ଯେ ଗୋଟେ ପୁଅ ଯଦି ବୟସ୍କ ହେଲା କି ବାହା ହେଲା, ସିଏ ତାର ମା ବାପାକୁ ଦୂରେଇ ଦେଉଛି। ଗୋଟେ ଝିଅ ବି ଯଦି ବାହା ହେଲା, ସିଏ ବି ତାର ଜନ୍ମ କରିବା ମା ବାପାକୁ ଦୂରେଇ ଦେଉଛି। ମାତ୍ର କିନ୍ତୁ ଆଜି ସମାଜରେ ଏ ଜିନିଷ ଘଟିବା କଥା ନାହିଁ। କାରଣ ଆମେ ବି ଦିନ ଆସିବ, ଆମେ ବି ବୟସ୍କ ହେବା, ଆମ ପୁଅ ଝିଅ ବି ଆମକୁ ସେଭଳି ପରିସ୍ଥିତିରେ କିଭଳି ନ ଦେଖିବେ, ସେଥିପାଇଁ ଆମେ ଚିନ୍ତା କରିବାର ସମୟ ଅଛି ଆଜିର ଏହି ପବିତ୍ର ଦିନରେ। କାରଣ ସରକାର, ପ୍ରଶାସନ ସମସ୍ତେ ଚିନ୍ତା କରୁଛନ୍ତି କିଭଳି ଭାବେ ଗୋଟେ ବରିଷ୍ଠ ନାଗରିକ ତାର ଅବଶିଷ୍ଟ ସମୟ ସୁଖରେ ଶାନ୍ତିରେ କଟାଇବା ପାଇଁ। କିଛି ଜାଗାରେ ଆମେ ଦେଖୁଛୁ ପୁଅ ଚାକିରି କରୁଥିବ, ବୋହୂ ଚାକିରି କରୁଥିବ, ବୟସ୍କ ମା ବାପାକୁ ଆମେ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିଦେବା। ଏମିତି ଲୋକକୁ ଓଲ୍ଡ ଏଜ୍ ହୋମ୍ରେ ରଖିବାର ଆବଶ୍ୟକ ଅଛି, ଯାହାର କି ପୁଅ ଝିଅ ନଥିବେ, ସେମାନଙ୍କୁ ସେବା କରିବା ପାଇଁ ଓଲ୍ଡ ଏଜ୍ ହୋମ୍ର ଆବଶ୍ୟକତା ଥାଏ। କାରଣ ଏ ସମାଜରେ ବୟସ୍କକୁ ଯେଉଁ ମାନସିକତା ରହିଛି ପୁଅ ଝିଅର, ତାକୁ ଆମେ ସବୁ ମିଶି ଏବେ ଏଇଠି ଉପସ୍ଥିତ ଅଛନ୍ତି ସାମ୍ବାଦିକ ବନ୍ଧୁ, ପ୍ରଶାସନ ଅଧିକାରୀ, ଆମେ ସମସ୍ତେ ଯେତିକି ଆମେ ରାଜନୈତିକ ବ୍ୟକ୍ତିତ୍ୱ, ଏମ୍ ଏଲ୍ ଏ ଠାରୁ ଆରମ୍ଭ କରିକି ସରପଞ୍ଚ, ସମସ୍ତେ ଆମେ ସମସ୍ତେ କିଭଳି ଭାବେ ଗୋଟେ ବରିଷ୍ଠ ନାଗରିକ ତାର ଅବଶିଷ୍ଟ ସମୟ ସୁଖ ଶାନ୍ତିରେ କଟିବ, ସେମାନଙ୍କର ମନୋବଳ ସୁଦୃଢ଼ ରହିଲେ ସେମାନେ ନିଶ୍ଚୟ ବହୁତ ଦିନ ବଞ୍ଚିପାରିବେ।